ଯିଏ ଯାହା କର୍ମ କରେ ତା ଫଳ ସେ ଏଇ ଜନ୍ମରେ ଏଇଠି ପାଇଥାଏ। ଏ ଜନ୍ମ ନହେଲେ ତା ପର ଜନ୍ମ ନହେଲେ ତା ପର ଜନ୍ମ ଭୋଗିବା କଥା ଭୋଗିବ। ଏହା ହିଁ ଏ ସଂସାରର ଏ ସୃଷ୍ଟିର ନିୟମ ବନ୍ଧୁ। ଆଜିକା ଯୁଗର ପିଲା ହିଁ ଏଇ ବୟସରେ ପୁରାଣ ଶାସ୍ତ୍ର ବିଷୟରେ ଏତେ ନଲେଜ ଆଉ ସେଟା ରାସ୍ତା ଉପରେ ଗୁଣ୍ଡାଗିରି କରୁଛି। କେବଳ ଆମରି ଭିତରେ ଅଛନ୍ତି। ହେ ପ୍ରଭୁ ଏ ରିକ୍ୱେଷ୍ଟ ମୋ ଲାଇଫରେ ଯଦି କୋଉ ଟୋକା ସହିତ ସେଟିଂ କର ତାହେଲେ ମୋତେ ଏମିତି ଟୋକାଟେ ମିଳୁ ସେମିତି ଗୁଣ୍ଡାଟେ ନ ମିଳୁ। ତମେ ଯଦି କୁକର୍ମ କରୁଛ ମିଳିବ, ଅବଶ୍ୟ ମିଳିବ। ମୋରି ଭଳିଆ ପିଲାଟିଏ ତମମାନଙ୍କୁ ମିଳିବ। ତମେ ମାନେ ଆଜି ଯାଏ ଯାହା ସବୁ କରୁଥିଲ ତାକୁ କୁହାଯାଏ କୁକର୍ମ। ଆଉ ଆଜି ଯାହା ତମକୁ ମିଳିଲା ସେଟା ହଉଛି ତମ କୁକର୍ମର ଫଳ ମାଡ଼ ସ୍ୱରୂପ ମିଳିଲା। ତାହା ହଉଛି ତମ ପ୍ରାରବ୍ଧ। ତୁ ବୁଝିଲୁ? ପ୍ରଭୁ ଆପଣଙ୍କ ଡ୍ରେସ ଧୋଇକି ନେଇ ଆସିଲି। ଆରେ ତମାନଙ୍କ ସହ ଫାଇଟ୍ କରିବା ଚକ୍କରରେ ମୋ ଡ୍ରେସ ଟା ମଳିଆ ଭଲସେ ରଗଡ଼ିକି ଧୋଇଛୁ ତ? ହଁ ପ୍ରଭୁ। ଗୁଡ୍ ବୟ। ସୁନା ପିଲା ନହେଲେ ତ ନାମାବଳି ଡ୍ରେସ ପିନ୍ଧିକି ଗଲେ ମୋ ବାପା ହରେ କୃଷ୍ଣ ହରେ ରାମ କରିଦେବେ। ବାପା ନିର୍ବନ୍ଧ ଫୁଲମାଳ ଏ ବୋଉ ଏ ବୋଉ। Hello friends, like, subscribe and share my video. Thanks for watching.